ରୋଗୀ କେ ନୁହେଁ ରୋଗ କେ ଘୃଣା କର। ଆଜି ବିଜୁ ଯୁବ ଜନତା ଦଳର ପିଲାମାନେ ଲୋକକୁ ସଚେତନ କରିବା ଲାଗି ବାହାରିଥିଲେ ଯେ ରୋଗୀ କେ ନୁହେଁ ରୋଗ କେ ଘୃଣା କର। ଗାଁ ଗାଁରେ ସେମାନେ ସାନିଟାଇଜିଂ କଲେ। ଯେନ୍ ଜାଗାରେ କରୋନା ପଜିଟିଭ କେସ୍ ବଢ଼ି ଯାଉଛେ ସେ ଗାଁ କେ ଲୋକ ଆଉ ଢୁକିକିରି ମୁଡ଼ିକିରି ବି ନି ଦେଖବାର। ସେ ଗାଁର ଲୋକ କେନ୍ ହିସାବରେ ରହିଛନ୍, କିନ୍ତୁ ସେମିତି ଗାଁ ଗିରାକେ ଯାଇକିରି ପିଲାମାନେ ସାନିଟାଇଜିଂ କରିଛନ୍। ତ ଆସୁନ ବୁଝି ଜାନମା କାଣା କହୁଛନ୍ କଲାକାନୁ ମେହେର ଆଜ୍ଞା ଆଉ କାଣା କହୁଛନ୍ ତାଙ୍କର ସହଯୋଗୀ ଇ ବାବଦରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ମୁଇଁ ବିଜୁ ଯୁବ ଜନତା ଦଳର ସଭାପତି କଲାକାନୁ ମେହେର। ମୁଇଁ ଦେଖ୍ବାର୍ ଲାଗି ପାଇଲି ଯେ ଆମର ଛତିଶଗଡ଼ ସୀମାନ୍ତ ଅଞ୍ଚଳ ମାନକେ ପ୍ରାୟ ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢ଼ତେ ଯାଉଛେ। ତ ଆମେ ବି ଡ଼ି ଓ ସାର୍ଙ୍କ ସହଯୋଗରେ ଏବଂ ଏମ୍ସିଏଲ୍ର ଅନୁରୋଧ କ୍ରମେ ଆମେ ଚେଷ୍ଟା କଲୁ ଆମ ବିଜୁ ଯୁବ ଜନତା ଦଳର ସହଯୋଗ କର୍ମୀମାନେ ମିଶିକିନା କେନ୍ତା ଗାଁ ଗାଁକେ ଯାଇକିନା ସାନିଟାଇଜ କରିପାରମୁ, ଯାହାଦ୍ୱାରା କିଛି ମାତ୍ରାରେ ଲୋକମାନେ ଶାନ୍ତିପ୍ରାପ୍ତ କରିବେ ଏବଂ ଶାନ୍ତିପ୍ରାପ୍ତ ପାଇପାରିବେ ଏବଂ ମାନେ ସେମାନେ ଟିକେ ସଚେତନ ହେଇକିନା ରହିବେ। ଆମେ ଯେତେବେଳେ ଯାଉଛୁଁ ଯେତେ ଲୋକମାନଙ୍କେ ହେଇପାରୁଛେ ସେମାନଙ୍କୁ କହୁଛୁଁ ବି କି ଡିଷ୍ଟାନ୍ସ ମେଣ୍ଟେନ୍ କର, ମାସ୍କ ୟୁଜ୍ କର, ସାନିଟାଇଜ୍ ୟୁଜ୍ କର, ଆଉ ଅନ୍ନେସେସରି କାମରେ ତୁମେ ବାହାରକେ ନି ବାହାର। ଯଦି ନିତାନ୍ତ ଆବଶ୍ୟକ ହେଉଛେ ବୋଲେ ତୁମେ ଆସ ମାନେ ଏମର୍ଜେନ୍ସି କାମରେ କହିକିନା ଆମେ ଲୋକମାନଙ୍କୁ କହୁଛୁଁ। ବହୁତ ଜାଗାରେ ଆମର ଯୁବ ଜନତା ଦଳର ଭାଇମାନେ ଫୋନ୍ କରୁଛନ୍ କି ଏଇ ଗାଁରେ ସାନିଟାଇଜ୍ ନିହେଇ, ସେ ଗାଁରେ ସାନିଟାଇଜ୍ ନିହେଇ। ତ ଆମେ ପୁରା ପ୍ରାଣପଣେ ଚେଷ୍ଟା କରୁଛୁଁ କି ଯେତ୍କିରୁ ଯେତ୍କି ହେଇପାର୍ବା ଆମେ ଜୁଲୁମ ବାହାଲ ହଉ କି ଆମର ବିଲେମୁଣ୍ଡା ଛତିଶଗଡ଼ ଝାରପଲମ ହଉ, ଆମେ ଚେଷ୍ଟା କରୁଛୁଁ ସେ ଜାଗାକେ କେନ୍ତା ସାନିଟାଇଜ୍ ଗାଡ଼ି ପାଇପାର୍ବା ଏମ୍ସିଏଲ୍ ମାଧ୍ୟମରେ। କାହିଁକି ଏମ୍ସିଏଲ୍ ଆମକୁ ସହଯୋଗ କରୁଛେ ଆଉ ଆଗାମୀ ଦିନରେ ବି କରିବି କହିକିନା ସେ ପ୍ରତିଶ୍ରୁତି ଦେଇଛେ। ତ ଆମେ ଆମର ପ୍ରୟାସ ଜାରି ରଖିଛୁଁ ବହୁତ ମାତ୍ରାରେ ଯେନ୍ତା ସାନିଟାଇଜ୍ କରିକିନା ଆମେ ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ଦେଇପାରୁ। ଲୋକମାନଙ୍କେ ମୁଇଁ ଏଇଟା କହିବା ଲାଗି ଚାହିଁବି କି ଲୋକ ରୋଗକେ ଘୃଣା କରୁନ୍, ରୋଗୀକେ ଘୃଣା ନି କରୁନ୍, କାହିଁ କି ଧୀରେ ଧୀରେ କରୋନାର ସ୍ଥିତି ବଢ଼ି ଚାଲିଛେ। ଯଦି ଏ ହିସାବରେ ଯଦି ଆମେ ସଚେତନ ହେମା ନିଜେ ନିଜକେ ତ ଆମେ କରୋନାକୁ ହରାଇପାରମା। କରୋନାର ଗୋଟେ ହିଁ ମୂଳ ଲକ୍ଷ୍ୟ ହେ, ଗୋଟେ ହିଁ ମାନେ ଉଦ୍ଦେଶ୍ୟ ଆଉ ନେଇକିରି ଚଲବାର୍ କଥା। କାହିଁକି ମାନେ କରୋନାକେ ଆମେ ସଚେତନ ହେମା ବେଲେ ଯାକି ତାର୍ ସାଙ୍ଗେ ଲଢ଼ି ପାର୍ମା। ଯଦି ସଚେତନ ନି ହେମା ଆଉ ଆମେ ସେଟାକେ ଖାମଖିଆଲି ନେମା ତ କରୋନା ଧୀରେ ଧୀରେ ଆକ୍ରାନ୍ତ ହୋଇ ଚାଲିଛେ। ଆଜିର ରିପୋର୍ଟ ମୁଇଁ ଦେଖୁଥିଲି ସୁନ୍ଦରଗଡ଼ରେ ପୁରା ସାରା ଓଡ଼ିଶା ରାଜ୍ୟରେ ମାନେ ସବକରନୁ ଉର୍ଦ୍ଧ୍ୱରେ ଅଛେ। ତ ଲୋକମାନେ ଧୀରେ ଧୀରେ ନିଜେ ନିଜେ ଯେତେବେଳେ ତକ ସଚେତନ ହେଇପାରିବେ ସେତେବେଳେ ତକ ସ୍ଥିତି ଆମର ଗମ୍ଭୀର ରହିବା। ଆଉ ମୁଇଁ ହେମଗିରିବାସୀକେ ବିଶେଷ କରି ଅନୁରୋଧ କରୁଛେ କି ଅନ୍ନେସେସରି ସେମାନେ କୌଣସି ମାନେ କାମରେ ନି ବାହାରୁନ୍, ଆଉ ଘରେ ରହୁନ୍, ଶାନ୍ତିରେ ରହୁନ୍, ପରିବେଶରେ ଜାଣୁଛନ୍ ଆମର ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ତେ ଯାଉଛେ, ଯଦ୍ୱାରା କି ଆମର ଅସୁବିଧାତି ଭୋଗ କରୁଛୁଁ। ଆମର ବିଜୁ ଯୁବ ଜନତା ଦଳ ର ପିଲାମାନେ ବହୁତ ସହଯୋଗୀ ଅଛନ୍, ଯେନ୍ମାନେ କି ଆମେ ପୁରା ସେ ଝାରପଲମ ଆଡ଼େ ଯାଇଥିଲୁ। ଆମର ବିଜେଡ଼ି ଯୁବ ଜନତା ଦଳର ମଧୁ ପାଣ୍ଡେ, ବାବଲୁ ଦେହେରି, ଉତ୍ତମ ମାଝୀ, ଦିଲୀପ ବଢ଼େଇ, ସୁଧାଂଶୁ, ଆମର ସେ ପ୍ରଦୀପ ସମସ୍ତେ ସହଯୋଗ କରିଥିଲେ। ସେମାନଙ୍କୁ ବି ମୋର ସଭାପତି ହିସାବରେ ବହୁତ ବହୁତ ଧନ୍ୟବାଦ କରୁଛେ। ଆଗାମୀ ଦିନରେ ବି ଆମେ ଏ ପ୍ରୟାସଟା ଜାରି ରଖ୍ମୁ। ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ଦୁନିଆ ଏ, ସୋସିଆଲ ମିଡ଼ିଆରେ ଆମେ ଯେତେବେଳେ ସାନିଟାଇଜ୍ କରୁଛୁଁ, ଆମର ଫେସବୁକ୍ରେ ଅପଲୋଡ଼ କରୁଛୁ, ତ ଆମର ସହଯୋଗୀମାନେ ଯେନ୍ ଅଛନ୍ ଲେଫ୍ରିପଡ଼ା ୟା ଅନ୍ୟ ବ୍ଲକ୍ର, ତ ଆମକୁ ସେନେ କମେଣ୍ଟ ମାଧ୍ୟମରେ କହୁଛନ୍ ୟା ଯଦି ଜାଣିଛନ୍ ଫୋନ୍ ମାଧ୍ୟମରେ ବି ସେମାନେ ଯୋଗାଯୋଗ କରୁଛନ୍। ତ ମୁଇଁ ପ୍ରତିଶ୍ରୁତି ଦେଇଛେ ସେମାନଙ୍କୁ ଚେଷ୍ଟା କର୍ମା ସେନ୍କେ କେନ୍ତା ପହଞ୍ଚି ପାର୍ବା ବୋଲିକିନା। ଆଉ ମୁଇଁ ସମସ୍ତ ଜନସାଧାରଣକେ ହେମଗିରିର କହୁଛେଁ କି ଏଇଟା ରାଜନୀତିକେ ନି ନେଇକିନା ଏଇଟା ସମାଜସେବାକେ ଆମେ ନେଉଛୁଁ। ଆଉ କେନ୍ସି ଲୋକ୍ ଇଟାକେ ରାଜନୀତି କହିକିନା ନି ଭାବ୍ବାର୍ କଥା, କାହିଁକି ଇଠାନେ ପାର୍ଟି ପଲିଟିକ୍ସ ଏଖେ ନି ଦେଖ୍ବାର୍ କଥା। ଯେହେତୁ ଏଖେନ୍ ଗୋଟେ ଓଡ଼ିଶା ଇଣ୍ଡିଆ ଆମର ମରଣ ସାଙ୍ଗେ ଯୁଦ୍ଧ କରୁଛେ, କରୋନା ସାଙ୍ଗେ ଯୁଦ୍ଧ କରୁଛେ, ତ କୌଣସି ରାଜନୀତିକେ ନି ନେଇକିନା ଏଇଟା ସମସ୍ତେ କେନ୍ତା ସେଥି ଯୋଗଦାନ ଦେଇକିନା ସେ କରୋନାକେ ହରାମା ସେଇଟା ଚେଷ୍ଟା କରିବାର କଥା। ଏବେ ତ କରୋନାର ବହୁତ ହାବି ଚଲୁଛେ ସବୁ ମାନେ ସାରା ଇଣ୍ଡିଆରେ, ତ ଆମେ ଏଥିଲାଗି ଲୋକମାନଙ୍କୁ ସଚେତନ କରିବା ଲାଗି ଚାହୁଁଛୁ କି ସେମାନେ ଘରେ ରହିକିରି ସବୁବେଳେ ଘରେ ରହୁନ୍, ଆଉ ମାସ୍କ ଫାସ୍କ ସବୁବେଳେ ବ୍ୟବହାର କରୁନ୍, ଆଉ ଅତି ଜରୁରୀ ଯଦି ହେଉଛେ ତ ସେ ଟାଇମ୍ରେ ବାହାରୁନ୍, ଆଉ ଯଦି ନି ହେବାର ବେଲେ ନି ହିଁ ବାହାରୁନ୍ ଘରୁ, କାହିଁ ନି ବାହାର ବେଲେ କରୋନା କେବେ ଇଫେକ୍ଟିଭ କାହାକେ ନି କର୍ବାର୍। ଆଉ ଗୋଟେ କଥା, ଏଖେନ୍ ଏଖେନ୍ ଯେନ୍ ସିଚୁଏସନ୍ରେ ଲୋକମାନଙ୍କର ଧାରଣା ଚଲୁଛେ ମାଇଣ୍ଡ ଭିତରେ କି ନାଇଁ ସେ ଗୋଟେ ପିଲାକେ କରୋନା ହେଇଛେ ଆମେ ତାର୍ ସାଙ୍ଗେ ନି ମିଶୁଁ, ତାକେ ତାର୍ ସାଙ୍ଗେ ଆମେ ଏକଲା କରିଦେଉ, ସେ ଆମେ ସେସବୁ ନୁହେଁ। ରୋଗ ହେଇଛେ ତ ରୋଗ ରୋଗର ରୋଗୀକେ କେନ୍ତା ଆମେ ଇଏ ମାନେ ରୋଗୀର ରୋଗକେ କେନ୍ତା ଆମେ ଇଏ କର୍ମା ସେ ହିସାବରେ ଆମେ ଧ୍ୟାନ ଦେବାର କଥା। ଆଉ ଏଇସବୁ ନି କହିବା ଥାଏ କି କାହାକେ ହେଇଯାଇଛେ ବୋଲି ଆମେ ତାର ନି ମିଶୁ କହିକିରି।
ସେଥିଲାଗି ମୁଇଁ ଜନସାଧାରଣକେ ସବକେ ସଚେତନ କରିବାକୁ ଚାହୁଁଛେ କି ଘୃଣା ରୋଗୀକେ ନି କର, ରୋଗକେ କରୁଁ। ନାଇଁ ମାନୁଛୁ ଆମେ ଯେ ବିଜୁ ଜନତା ଦଳର କରା ହେଉଛେ, କିନ୍ତୁ ଇଟା ନୁହେଁ ଯେ ଆମେ ଆମର ପଲିଟିକ୍ସ ଲାଗି କରୁଛୁଁ। ଆମେ ପଲିଟିକ୍ସ ଲାଗି ନି କର, ଆମେ ମାନବ ସେବା ଲାଗି ହିଁ କରୁଛୁଁ। ଆଉ ଗୋଟେ କାହାବତ ବି ଅଛେ ଯେ କହେସନ୍ କି ମାନବ ସେବା ହିଁ ସ୍ୱର ସେବା କହିକିରି, ତ ସେଇ ହିସାବତି ଆମେ ମାନେ ଆମ ଜନସାଧାରଣକେ ଆମର ସେବା କରୁଛୁଁ। ତ ସେଥିଲାଗି ଆମେ ରିକ୍ୱେଷ୍ଟ କରମୁ ଯେ ସବୁବେଳେ ମାନେ ସହାୟକ ରହୁନ ଆମର ସାଙ୍ଗେ, କି ଯେତିକି ବି ଆମର ଭାଇ ବନ୍ଧୁ ଯେନ୍ଟା ବି କୁଟୁମ୍ବ ଅଛନ୍ ଆମର ଏରିଆର ସବୁ ସବକେ ହେଲ୍ପ କରୁନ। ଆପଣମାନେ ଦେଖିଲେ ବିଜୁ ଯୁବ ଜନତା ଦଳର ପିଲାମାନେ କାଣା କହିଲେ, ସେମାନେ ଲୋକମାନଙ୍କର ମନୋବଲ ଦୃଢ଼ କରିବାର ଲାଗି ଏଇଟା କହିଲେ ଯେ କି ଯେତେବେଳେ କାହାକେ କରୋନା ହେଇଯାଉଛେ ତାଙ୍କଠୁ ନି ଦୂରଉନ୍, ଯଦି ଆପଣମାନେ ଦୂର ହେଇଯାଉଛନ୍ ବେଲେ ତାଙ୍କର ମନରେ ଗୋଟେ ଇଏ ଆସିଯାଉଛେ କି ମୁଇଁ ତ ଏଖେନ୍ ମରିଯିବି, ମୋର ବଚିକିରି କିଛି ଲାଭ ନିନ। ଯଦି ଆପଣମାନେ ତାଙ୍କରକୁ ଫୋନ୍ ମାଧ୍ୟମରେ ହଉ କି ପାରିବାରିକ ହିସାବରେ ହଉ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗବାର ଆରମ୍ଭ କରିକିରି ଆଗରୁ ବି ବେଶୀ କଥା ଲାଗବେ, ତ ତାଙ୍କର ମନରେ ଗୋଟେ ଦୃଢ଼ ବଲ ଆସିବା କି ମୁଇଁ ଏଖେନ୍ ବଞ୍ଚିପାରିବି, ମୋର ସାଙ୍ଗେ ସମସ୍ତେ ଅଛନ୍। ତ ଆଜିର ଭିଡ଼ିଓ ଏତିକି ଥିଲା, ଆପଣମାନଙ୍କ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲା ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲା ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଟିକେ ପହଞ୍ଚୁଥିବା, ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।